ସତ୍ୟର ବିଜୟ। ଛୋଟ ଗାଁଟିଏ, ନାମ ଥିଲା ଶାନ୍ତିପୁର। ସେଠି ଥିଲା ଏକ ଛୋଟ ବାଳକ, ନାମ ବିଜୟ। ବିଜୟ ଛୋଟ ବୟସରେ ବହୁତ ସତ୍ୟବାନ ଓ ନ୍ୟାୟପ୍ରିୟ ଥିଲା। ତାଙ୍କର ବାପା ଏକ କୃଷକ ଓ ମା ଘର ଗୃହିଣୀ। ବିଜୟ ଦୈନିକ ସ୍କୁଲ ଯାଉଥିଲେ, ଭଲ ପାଠ ପଢ଼ୁଥିଲେ ଓ ଅନ୍ୟମାନଙ୍କୁ ସହଯୋଗ ମଧ୍ୟ କରୁଥିଲେ। ଗୋଟେ ଦିନ ସ୍କୁଲରେ ବଡ଼ ଘଟଣା ଘଟିଗଲା। ଶିକ୍ଷକଙ୍କ ରୁମ୍ରୁ ତାଙ୍କର ଦାମୀ ଘଡ଼ି ଚୋରି ହୋଇଯାଇଥିଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, କାହାର ସାହସ ହେବ। ଶିକ୍ଷକ ତଳେ ଥିବା 10ଟି ଛାତ୍ର ଉପରେ ସନ୍ଦେହ କଲେ ଓ ସେମାନଙ୍କୁ ଏକକ କରି ପଚାରିଲେ, କିନ୍ତୁ ଘଡ଼ି ମିଳିଲା ନାହିଁ। ଶେଷରେ ବିଜୟଙ୍କ ପାଳି ଆସିଲା। ତାଙ୍କ ବ୍ୟାଗରୁ ଘଡ଼ି ମିଳିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଶିକ୍ଷକ କହିଲେ, ବିଜୟ, ମୁଁ ତୁମ ଉପରେ ବିଶ୍ୱାସ କରୁଥିଲି, କିନ୍ତୁ ଏମିତି କରିବା ଠିକ୍ ନୁହେଁ। ବିଜୟ ଆଶ୍ରୁ କାନ୍ଦ କାନ୍ଦ ଜଡ଼ିତ କଣ୍ଠରେ କହିଲେ, ସାର୍, ମୁଁ ଏହି କାମ କରିନାହିଁ। କିଏ ମୋ ବ୍ୟାଗ୍ ରଖିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୋ ଉପରେ ଆପଣ ବିଶ୍ୱାସ କରନ୍ତୁ ସାର୍। ଏହି ଘଟଣା ପରେ ବିଜୟ ଘରକୁ ଗଲେ। ତାଙ୍କ ମା ସାନ୍ତ୍ୱନା ଦେଇ କହିଲେ, ସତ୍ୟ ସଦା ବିଜୟ ଲାଭ କରେ, ତୁ ବିଶ୍ୱାସ ରଖ। କିଛି ଦିନ ପରେ ଗୋଟିଏ ଛାତ୍ର ଶିକ୍ଷକଙ୍କ ପାଖରେ ଆସି ସ୍ୱୀକାର କଲେ ଯେ ସେ ଘଡ଼ି ଚୋରି କରି ବିଜୟଙ୍କ ବ୍ୟାଗରେ ରଖିଦେଇଥିଲା। ଶିକ୍ଷକ ଲଜ୍ଜିତ ହେଲେ ଓ ବିଜୟଙ୍କୁ ସେ ପିଲା ଅନ୍ୟାୟରେ ଦୋଷ ଦେଇଥିବା ପାଇଁ ବିଜୟକୁ କ୍ଷମା ମାଗିଲା। ବିଜୟ କହିଲା, ମୁଁ କ୍ଷମା କରିଦେଇଛି, କାରଣ ଦୟା ମାନବତା ମୋ ପାଖରେ ସବୁଠୁ ବଡ଼। ଯଦି ଆପଣ ଏ କାହାଣୀରୁ କ'ଣ ଶିକ୍ଷା ପାଇଲେ? ଏହି କାହାଣୀଟି ଆମକୁ ଶିଖାଏ ଯେ ସତ୍ୟ ଓ ଧୈର୍ଯ୍ୟ ସଦା ବିଜୟ ଲାଭ କରେ ଓ ଅନ୍ୟାୟ ଅସ୍ଥାୟୀ ହୁଏ, କିନ୍ତୁ ସତ୍ୟ ଚିରନ୍ତନ। ଯଦି ଆପଣ ଏ କାହାଣୀଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।